ଅଛି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଆଉ ଉତ୍ତରଟା ଯୋଉ ଅଛି ନା ମୁଁ କଦଳୀ ଖାଇନି, ତା ମାନେ ତୁ ମନ୍ଦିର ଭିତରେ ଅଛୁ। ତାଙ୍କ ମା ଯୋଉ ମରକତନଗର ଥାନାରେ ଯୋଉ ଏଫଆଇଆର ଦେଇଛନ୍ତି, ଠିକ କରିଛନ୍ତି ଏବଂ ସାରା ଓଡ଼ିଶାରେ ମଧ୍ୟ ଏମିତି ଏଫଆଇଆର ଦବା କଥା ଯେ ଯୋଉ କିଛି ପଇସା ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ଓଡ଼ିଶା ଆଜି ହରେଇ ଦେଲା। ଅବଶ୍ୟ କିଛି ଲୋକ ତାଙ୍କୁ କହିଲେ ଯେ ନାଇଁ, ଜଗନ୍ନାଥଙ୍କ ଭଜନ ସିଏ ବୋଲିନି, ସିଏ ଅଲଗା ଧର୍ମର ଲୋକ, ଇଏ ଆମ ଧର୍ମର ଲୋକ ନୁହଁ। ଗୋଟେ କଳାକାରର ଧର୍ମ ନଥାଏ। କଳାକାରର ଧର୍ମ ହେଲା ସିଏ କଳା ପରିବେଷଣ। ଗୀତା ଚୌଧୁରୀ, ସେ ମାନନୀୟ ମହିୟସୀ ମହିଳା ଜଣଙ୍କ କଥା ମୁଁ ପରେ ଗୁଗୁଲରେ ସର୍ଚ୍ଚ କଲା ପରେ ଜାଣିଲି ସେ କୁଆଡ଼େ ଜଣେ ଗାୟିକା। ଅବଶ୍ୟ ସେ କୋଉ ଧରଣର ଗାୟିକା ସେଟା ମୁଁ କହିବା ଠିକ ହବନି। ସେଟା ଆପଣଙ୍କ ଦର୍ଶକ ହିଁ ଅନୁମାନ କରିପାରିବେ ଯେ ସେ ଗାୟିକା କୌଣସି ଆଗଧାଡ଼ିର ଗାୟିକା ନୁହନ୍ତି। ହଁ, ଅବଶ୍ୟ କିଛି ଲୋକ କହିଲେ ଯେ ନାଇଁ, ସେ ତାଙ୍କଠୁ ପଇସା ପତ୍ର ହେଲ୍ପ ନେଇଛନ୍ତି, କ'ଣ ନେଇଛନ୍ତି ବା ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କର ତାଙ୍କର ଗଣ୍ଡଗୋଳ ହେଇଥିଲା। ଅବଶ୍ୟ ତାଙ୍କର ବ୍ୟକ୍ତିଗତ କଥାକୁ ମୁଁ ଯିବି ନାହିଁ, କାରଣ ସେ ବିଷୟରେ ମୋର ଜ୍ଞାନ ନାହିଁ। କିନ୍ତୁ ହଁ, ମତେ ଲାଗୁଛି ଯୋଉ ସୋମେଶ ବାବୁ ଯାଇକି ଆଣ୍ଟିସିପେଟରୀ ବେଲ୍ ଦେଇଛନ୍ତି, ସିଏ ହିଁ ପ୍ରକୃତ ଦୋଷୀ ଥିବେ। ନହେଲେ କୋର୍ଟ ଯିବାର କିଛି ଆବଶ୍ୟକ ନଥିଲା। ମୁଁ ହୁମାନ ଭାଇଙ୍କୁ ଜାଣିନି, ତାଙ୍କ ସହିତ ମୁଁ ମିଶିନି। ହଁ, ଯେମିତି ଆପଣ ମୋ ସାଙ୍ଗରେ କଥା ହଉଛନ୍ତି, ମୁଁ ଆପଣଙ୍କର କୋଉଠି ଘର, କ'ଣ କ'ଣ ମୁଁ କରିଛି, ଆପଣ ଆସିଲେ ମତେ ପଚାରିଲେ, ମୁଁ ଉତ୍ତର ଦେଲି। ମୁଁ କୋର୍ଟ ଯିବା କିଛି ଆବଶ୍ୟକ ନାହିଁ। ସେମିତି ସେ ସୋମେଶ ବାବୁ କାହିଁକି ଆପଣ କୋର୍ଟ ଗଲେ, ସେ ଉତ୍ତର ଆପଣ ଆଗେ ରଖନ୍ତୁ। ଆପଣ ସାମ୍ବାଦିକ ମାନଙ୍କୁ ଗଣମାଧ୍ୟମ ଆଗରେ ପରିପ୍ରକାଶ କରନ୍ତୁ ଯେ ମୁଁ କୋର୍ଟ କାହିଁକି ଯାଉ। ହ୍ୟୁମାନ ସାଗର ଚାଲିଗଲେ ଏବଂ ସେ ଅପୂରଣୀୟ କ୍ଷତି ଓଡ଼ିଶା ସଙ୍ଗୀତ ରାଜ୍ୟରେ ହୁଅନ୍ତୁ ବା ଓଡ଼ିଶା କଳାକାର ଇତିହାସରେ ଦେଖିବେ, ସେଭଳିଆ କଳାକାର ମିଳିବା ବହୁତ କଷ୍ଟକର। ଏବଂ ସେ ଗୋଟେ ଏମିତି ସୁଦୂର ଓଡ଼ିଶା ଭିତରୁ ଗୋଟେ ବଣମଲ୍ଲି ହେଇ ସାରା ଭାରତ ବର୍ଷରେ ତାଙ୍କ ନାଁ କଲେ ଏବଂ ଜଣେ ଭଲ ଲୋକ, ଭଦ୍ର ଲୋକ। ଠିକ ଅଛି, କିଛି ଲୋକ କହିଲେ ତାଙ୍କର ଲିଭର ଖରାପ ଅଛି, କ'ଣ ଅଛି, ଯୋଉ ନିଶା ବଶବର୍ତ୍ତୀ ହେଇକି ଏସବୁ ଜିନିଷ ହେଲା। ବାକି ଯୋଉ କହିଲେ ଆପଣ, ସୋମେଶ ବାବୁ ଯିଏ ଅଛନ୍ତି, ସିଏ ଆଗୁଆ ଗୋଟେ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି। ତାର ଅର୍ଥ ହଉଛି, ଓଡ଼ିଆରେ ଗୋଟେ କଥା ଅଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଆଉ ଉତ୍ତରଟା ଯୋଉ ଅଛି ନା ମୁଁ କଦଳୀ ଖାଇନି, ତା ମାନେ ତୁ ମନ୍ଦିର ଭିତରେ ଅଛୁ। ତାଙ୍କ ମା ଯୋଉ ମରକତନଗର ଥାନାରେ ଯୋଉ ଏଫଆଇଆର ଦେଇଛନ୍ତି, ଠିକ କରିଛନ୍ତି ଏବଂ ସାରା ଓଡ଼ିଶାରେ ମଧ୍ୟ ଏମିତି ଏଫଆଇଆର ଦବା କଥା ଯେ ଯୋଉ କିଛି ପଇସା ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ଓଡ଼ିଶା ଆଜି ହରେଇ ଦେଲା। ଅବଶ୍ୟ କିଛି ଲୋକ ତାଙ୍କୁ କହିଲେ ଯେ ନାଇଁ, ଜଗନ୍ନାଥଙ୍କ ଭଜନ ସିଏ ବୋଲିନି, ସିଏ ଅଲଗା ଧର୍ମର ଲୋକ, ଇଏ ଆମ ଧର୍ମର ଲୋକ ନୁହଁ। ଗୋଟେ କଳାକାରର ଧର୍ମ ନଥାଏ। କଳାକାରର ଧର୍ମ ହେଲା ସିଏ କଳା ପରିବେଷଣ କରିବ ଏବଂ ଆପଣଙ୍କ ମନୋରଞ୍ଜନ କରିବ। ଓଡ଼ିଆ ଜାତି ପାଇଁ ହ୍ୟୁମାନ ସାଗରଙ୍କର କ୍ଷତି ଅପୂରଣୀୟ। ସେମିତି କଳାକାର ବହୁତ କିଛି ସମୟ ପରେ ବାହାରନ୍ତି। ସେମିତି ଆପଣ ଯଦି କହିବାକୁ ପଡ଼ିବେ, ମହମ୍ମଦ ଅଜିତ, ସିଏ ଜଣେ ମହମ୍ମଦିଆନ ଲୋକ, ସିଏ ବହୁତ ଭଜନ ବୋଲିଛନ୍ତି। ଠିକ ଅଛି, ହ୍ୟୁମାନ ସାଗର ଭଜନ ବୋଲିଛନ୍ତି ନ ବୋଲିଛନ୍ତି, ତାଙ୍କ ଉପରେ ଆମେ ରାଗିବା ଏବଂ ତାଙ୍କର ମୃତ୍ୟୁର ବା ତାଙ୍କ ବିୟୋଗରେ ତାଙ୍କ ମା ଯାଇକି କୋର୍ଟରେ ଦ୍ୱାରସ୍ଥ ହେବେ, ଥାନା ଥାନା ବୁଲିବେ, ଏଟା କେବେ ବି ସମାଚୀନ ନୁହେଁ କି ଗ୍ରହଣୀୟ ନୁହେଁ। ଅବଶ୍ୟ ଯୋଉ ସୋମେଶ ବାବୁଙ୍କ କଥା ଆପଣ କହିଲେ, ଯଦି ଆପଣ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି ଯେ ମତେ ଗୋଟେ ବେଲ୍ ଦିଆଯାଉ, ତା ମାନେ ତୁମେ ସେଥିରେ ସମ୍ପୃକ୍ତି ତୁମର ଅଛି। ତାଙ୍କ ମା ଯାହା ଭାବିକି ସେଟାକୁ ସେ ଏଫଆଇଆର ଦେଇଛନ୍ତି ବା ଯୋଉ ମନରେ ଭୟ ତାଙ୍କର ଥିଲା ଯେ କାଳେ ମୋ ପୁଅକୁ ଏଇ ଲୋକଟା ମାରି ଦେଇଛି କି, ଯଦି ତାକୁ ଠିକ ଭାବରେ ତଦନ୍ତ କରାଯାଏ, ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ପୋଲିସ ପ୍ରଶାସନରେ ଯିଏ ବି ଅଛନ୍ତି, ଆପଣ ତଦନ୍ତ କରନ୍ତୁ। ସେ ସୋମେଶ ବାବୁ ଯିଏ ଯାଇଛନ୍ତି କୋର୍ଟକୁ, ସିଏ ହିଁ ପ୍ରକୃତ ଦୋଷୀ ହେଇଥିବେ। ଆଜ୍ଞା, ସିଏ ହ୍ୟୁମାନଙ୍କଠୁ 50ରୁ 60 ଲକ୍ଷ ଟଙ୍କା ନେଇକି ସେ ଷ୍ଟୁଡିଓଟି ନିର୍ମାଣ କରିଛନ୍ତି ବୋଲି ଚର୍ଚ୍ଚା। 50ରୁ 60 ଲକ୍ଷ ଆପଣଙ୍କୁ ଲାଗୁଛି। ଯୋଉମାନେ ଷ୍ଟୁଡିଓ, ଆକୁଷ୍ଟିକ ଷ୍ଟୁଡିଓ ଯୋଉମାନେ କରିଛନ୍ତି, ତାଙ୍କୁ ପଚାରନ୍ତୁ। 50-60 ଲକ୍ଷ ଟଙ୍କାର ଷ୍ଟୁଡିଓ ହେଇପାରିବ ନାହିଁ। ହ୍ୟୁମାନ ସାଗର ଯୋଉ ଭଳିଆ ଗୀତ ବୋଲୁଥିଲେ ଏବଂ ସେ ସମୟରେ ଯୋଉ ଭଳିଆ ଗୀତ ପାଇଁ ଷ୍ଟୁଡିଓର ଯୋଉ ଭଳିଆ ଇକ୍ୱିପମେଣ୍ଟ ଦରକାର, ସେଟା 50 ଲକ୍ଷର ହବ ନା, ମିନିମମ୍ 1.5 କୋଟିରୁ 2 କୋଟି ଟଙ୍କା ଦରକାର। ଅବଶ୍ୟ ସଙ୍ଗୀତ ଇଏରେ ମୋର ଏତେ ନଲେଜ ନାହିଁ ବା ଷ୍ଟୁଡିଓ ସେଟଅପରେ ଏତେ ନଲେଜ ନାହିଁ, କିନ୍ତୁ ଯୋଉମାନେ କରନ୍ତି ସେମାନେ, ଆପଣ ତାଙ୍କୁ ପଚାରି ପାରିବେ। 50-60 ଲକ୍ଷ ନୁହେଁ, କାହିଁକିନା ହ୍ୟୁମାନ ସାଗର ଜଣେ ଆଗଧାଡ଼ିର କଳାକାର ଥିଲେ, ବହୁତ ଷ୍ଟେଜ ଶୋ କରୁଥିଲେ, ଫିଲ୍ମରେ ଗୀତ ଗାଉଥିଲେ, ବହୁତ ପଇସା ସେ ରୋଜଗାର କରୁଥିଲେ ଏବଂ ସେ ଜଣେ ସ୍ୱାଭିମାନୀ ଲୋକ ଥିଲେ। ତାଙ୍କର ଦେହ ଖରାପ ସତ୍ତ୍ୱେ ମଧ୍ୟ ଗୁଡ଼ାଏ ଷ୍ଟେଜ ଶୋରେ ଆପଣ ଦେଖିଥିବେ, ସେ କହିଥିବେ ଯେ ମୁଁ ଗାଇପାରୁନି, ଟିକେ ଅପେକ୍ଷା କରନ୍ତୁ, କିନ୍ତୁ ମୁଁ ଗାଇବି। ତା ଅର୍ଥ ହେଲା ଏଇଆ, ତାଙ୍କ ମ୍ୟାନେଜର ଲୋକଙ୍କଠୁ ପଇସା ନେଇ ଆସିଛି। ପରେ ଖବର ପାଇଛନ୍ତି ଯେ ମୋ ଦେହ ଖରାପ ସତ, ସ୍ୱାଭିମାନୀ ଲୋକ ଯେହେତୁ ସିଏ ହେଇଛି, ସେ ଲୋକଟି ସ୍ୱାଭିମାନ ତାର ଏତେ ଅତୁଟ ଥିଲା, ଦେହ ପଛେ ଖରାପ ହଉ, ମୋରି ଲୋକ ହିଁ ପଇସା ଆଣିଛି, ମୁଁ କିଛି ନହେଲେ ଗୋଟିଏ ଗୀତ ଯାଇକି ଗାଇକି ସେଠି ଆସିବି। ଜୀବନ ଚାଲିଗଲା, କିନ୍ତୁ ସେ ଲୋକ ହାର ମାନିନି। ସେ କଳାକାର ପ୍ରତି ସମସ୍ତଙ୍କର ସମବେଦନା ରହିବା ଦରକାର ଏବଂ ତା ପାଇଁ ସମସ୍ତେ ଆସିବା ଦରକାର ଆଗକୁ ଯେ ହ୍ୟୁମାନ ସାଗରଙ୍କୁ। ନ୍ୟାୟ ମିଳିବା ଦରକାର, ତାଙ୍କ ପରିବାରଙ୍କୁ ନ୍ୟାୟ ମିଳିବା ଦରକାର। ହ୍ୟୁମାନ ମୃତ୍ୟୁ ପଛରେ କୁଆଡେ ଅର୍ପିତା ଚୌଧୁରୀଙ୍କର ହାତ ଅଛି ବୋଲି? ଅର୍ପିତା ଚୌଧୁରୀ, ସେ ମାନନୀୟ ମହିୟସୀ ମହିଳା ଜଣଙ୍କ କଥା ମୁଁ ପରେ ଗୁଗୁଲରେ ସର୍ଚ୍ଚ କଲା ପରେ ଜାଣିଲି, ସେ କୁଆଡେ ଜଣେ ଗାୟିକା। ଅବଶ୍ୟ ସେ କୋଉ ଧରଣର ଗାୟିକା, ସେଟା ମୁଁ କହିବା ଠିକ ହବନି। ସେଟା ଆପଣଙ୍କ ଦର୍ଶକ ହିଁ ଅନୁମାନ କରିପାରିବେ ଯେ ସେ ଗାୟିକା କୌଣସି ଆଗଧାଡ଼ିର ଗାୟିକା ନୁହନ୍ତି। ହଁ, ଅବଶ୍ୟ କିଛି ଲୋକ କହିଲେ ଯେ ନାଇଁ, ସେ ତାଙ୍କଠୁ ପଇସା ପତ୍ର ହେଲ୍ପ ନେଇଛନ୍ତି, କ'ଣ ନେଇଛନ୍ତି ବା ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କର ତାଙ୍କର ଗଣ୍ଡଗୋଳ ହେଇଥିଲା। ଅବଶ୍ୟ ତାଙ୍କର ବ୍ୟକ୍ତିଗତ କଥାକୁ ମୁଁ ଯିବି ନାହିଁ, କାରଣ ସେ ବିଷୟରେ ମୋର ଜ୍ଞାନ ନାହିଁ। କିନ୍ତୁ ହଁ, ମତେ ଲାଗୁଛି ଯୋଉ ସୋମେଶ ବାବୁ ଯାଇକି ଆଣ୍ଟିସିପେଟରୀ ବେଲ୍ ଦେଇଛନ୍ତି, ସିଏ ହିଁ ପ୍ରକୃତ ଦୋଷୀ ଥିବେ। ନହେଲେ କୋର୍ଟ ଯିବାର କିଛି ଆବଶ୍ୟକ ନଥିଲା। ମୁଁ ହ୍ୟୁମାନ ଭାଇଙ୍କୁ ଜାଣିନି, ତାଙ୍କ ସହିତ ମୁଁ ମିଶିନି। ହଁ, ଯେମିତି ଆପଣ ମୋ ସାଙ୍ଗରେ କଥା ହଉଛନ୍ତି, ମୁଁ ଆପଣଙ୍କର କୋଉଠି ଘର, କ'ଣ କ'ଣ ମୁଁ କରିଛି, ଆପଣ ଆସିଲେ ମତେ ପଚାରିଲେ, ମୁଁ ଉତ୍ତର ଦେଲି। ମୁଁ କୋର୍ଟ ଯିବା କିଛି ଆବଶ୍ୟକ ନାହିଁ। ସେମିତି ସେ ସୋମେଶ ବାବୁ କାହିଁକି ଆପଣ କୋର୍ଟ ଗଲେ, ସେ ଉତ୍ତର ଆପଣ ଆଗେ ରଖନ୍ତୁ। ଆପଣ ସାମ୍ବାଦିକ ମାନଙ୍କୁ ଗଣମାଧ୍ୟମ ଆଗରେ ପରିପ୍ରକାଶ କରନ୍ତୁ ଯେ ମୁଁ କୋର୍ଟ କାହିଁକି ଯାଉଛି। ଗଣମାଧ୍ୟମ ଲୁଚୁଛନ୍ତି ସବୁ। ଗଣମାଧ୍ୟମକୁ ଲୁଚୁଛନ୍ତି ମାନେ ତାଙ୍କୁ ଆଗ ଧରନ୍ତୁ। ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ତାଙ୍କୁ ଆଗ ଧରନ୍ତୁ, ବସାନ୍ତୁ, 2 ଘଣ୍ଟା ପାଣି ଦିଅନ୍ତୁ ପିଇବା ପାଇଁ। ବାବୁ, କ'ଣ ଜାଣିଛୁ କହ। ସେ ଲୋକଟି ଯେ ଚାଲିଗଲା, ଆମେ ବି ତା ଗୀତ ଶୁଣୁ। କାହିଁକିନା ଯୋଉମାନଙ୍କୁ 50-60 ବର୍ଷ ରିଟାୟାରମେଣ୍ଟ ଥିବ ପୋଲିସରେ ବା ଅଧିକାରୀ ଥିବେ, ତାଙ୍କ ପୁଅମାନେ ସେ ଗୀତ ଶୁଣିକି ପ୍ରେମ କରିବା ଶିଖିଥିବେ। ଆପଣ ପ୍ରେମ ଭୁଲି ଯାଇଥିବେ, ସେ ଲୋକଟା ଗୀତ ଶୁଣିବେ, ପୁଣି ନୂଆ ନୂଆ କରି ପ୍ରେମରେ ପଡ଼ିଯିବେ। ତେଣୁ ବହୁତ ଭଲ କଳାକାର ଥିଲେ, ଓଡ଼ିଆ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଅପୂରଣୀୟ କ୍ଷତି। ସେ କ୍ଷତି କଳା ଜଗତରେ ପୂରଣ କରିହେବ ନାହିଁ। ବର୍ତ୍ତମାନ ତ କାହିଁ ଲାଗୁନି, କାହିଁକିନା ସେମିତି ବହୁତ ତ କଳାକାର ଆସିଲେଣି, ନୂଆ ନୂଆ ଗାୟକ ଆସୁଛନ୍ତି ଆମର। ସେ ବହୁତ ଭଲ ଭଲ ଗାୟକ ବି ଅଛନ୍ତି, କିନ୍ତୁ ତାଙ୍କଠୁ ଟିକେ କମ୍ ଅଛନ୍ତି। ଆଗକୁ ସେମାନେ ଜାରି ରଖୁଛନ୍ତି, ହେଇପାରିବ। ଆଜ୍ଞା, ଲାଗୁଛି କି ହ୍ୟୁମାନ ସାଗର ସହିତ ଯୋଉ ଷ୍ଟାର୍ଟିଂ ଯୋଉ କରିଥିଲା ଆସିକି, ଦେଖିବାକୁ ଗଲେ କଟକରୁ ଆରମ୍ଭ କରିଥିଲେ ଗୀତ ଗାଇବା, ଯୋଉମାନେ ବି ଅଛନ୍ତି ଇନଭଲ୍ଭ ଥିଲେ, କେତେ ପଇସା ଯାଇ, ସମସ୍ତଙ୍କ ଚେକ୍ ହବା ଦରକାର। ନିହାତି ଚେକ୍ ହେବା ଦରକାର। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ ହେବା ଦରକାର ଏବଂ ସବିଶେଷ ତଥ୍ୟ ତାଙ୍କ ମାଆକୁ ବି ଦବା ଦରକାର ଯେ ନାଇଁ, ଏଇଆ ଜିନିଷ ହେଇଛି, ସେ ଲୋକ ଆପଣଙ୍କ ପୁଅକୁ ଏମିତି ଜାଣି ଶୁଣି ମଦ ପାଇଁ ବାଧ୍ୟ କରୁଥିଲେ ବା ପର ଝିଅ ସହିତ, ସେ ଯୋଉ ଝିଅ ଦୁଇ ତିନି ଜଣ ଅଛନ୍ତି, ତାଙ୍କ ସହିତ ନଟର ପଟର ହଉଥିଲେ, ସେମାନେ କେବଳ ପଇସା ଲୋଭରେ ହିଁ ଆସିକି ଏମିତି ସବୁ କରୁଥିଲେ। ତେଣୁ ଆପଣଙ୍କ ଝିଅର କୌଣସି ଏକ୍ସଟ୍ରା ମାରିଟାଲ ଆଫେୟାର ନଥିଲା, କିନ୍ତୁ ତାଙ୍କୁ ବିଧିବଦ୍ଧ ଭାବରେ ଯୋଜନା। ଆପଣ ଯଦି ବାରମ୍ବାର ଗୋଟେ ଦେଖୁଛନ୍ତି ଦେହଟା ଖରାପ ଅଛି, ଆପଣ ତାକୁ ମଦ ପାଇଁ ବାଧ୍ୟ କରିବେ, ତା ମାନେ କ'ଣ? ପଇସା କିନ୍ତୁ ଆଡଭାନ୍ସ ନିଆଯାଉଥିଲା ଗୀତ ଗାଇବା ପାଇଁ। ହଁ, ଆଡଭାନ୍ସ ନିଆଯାଉଥିଲା। ସେ ପଇସା ତାଙ୍କ ମାଆକୁ ବା ତାଙ୍କ ସ୍ତ୍ରୀକି ଦିଆଯାଇଛି କି ନାହିଁ, ସେଟା ବି ବର୍ତ୍ତମାନ ସନ୍ଦେହ ଘରରେ। ସେଟାକୁ ବି ଅନୁଧ୍ୟାନ କରିବା କଥା, ତର୍ଜମା କରିବା କଥା। ଅନୁରୋଧ ରହିଲା ପ୍ରଶାସନ ତରଫକୁ, ଆପଣଙ୍କ ତରଫରୁ ସେମାନେ ସେଟା ଅନୁଧ୍ୟାନ କରନ୍ତୁ, ଆପଣ ଜାଣିପାରିବେ। ଆଉ ଲାଗୁନି ଠିକ ସମୟରେ ଚିକିତ୍ସା ହେଇଥିଲା, ଆଜି ହ୍ୟୁମାନ ସାଗର ବଞ୍ଚିଥାନ୍ତେ? ନିଶ୍ଚିତ ଭାବରେ ହେଇପାରିଥାନ୍ତା। ଯଦି ତାଙ୍କୁ ଆଉ 2 ମାସ ତଳୁ ଠିକ ଭାବରେ ଟ୍ରିଟମେଣ୍ଟ କରାହେଇଥାନ୍ତା, ଆଇଦର ଡାକ୍ତରଙ୍କ ମତ ଅନୁସାରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହଉ, ଅବଶ୍ୟ ବ୍ୟୟ ସାପେକ୍ଷ ହେଇପାରିଥାନ୍ତା। କିନ୍ତୁ ହଁ, ଡାଏଟ୍ ଯଦି ଠିକ ଭାବରେ ନେଇଥାନ୍ତେ।